ପ୍ରଶାନ୍ତ ବାବୁ ଠିକ ଠାକ ଅଛି ତ ଖାଇବା ଖାଇବା ଠିକ ଠାକ ବିଜୟ ଆସ ଡ୍ରାଇଭର ଅଙ୍କଲ ବସ ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ 8-9 ବର୍ଷ ପଳଉଛୁ ଆମର ଗଭର୍ଣ୍ଣମେଣ୍ଟର ସବୁ ଖୋଲା ହେଇଯାଇଛି ତ ଆରେ କଣ କରୁଛ ସବୁ ଜଲ୍ଦି ଯା ଗାଡି କିଛି ନାହିଁ ଜଲ୍ଦି ଯା ଆମର କଣ 11ଟା ବେଳକୁ ବନ୍ଦ ହେଇଯିବ ନା 11ଟା ବେଳକୁ ଆମର ବନ୍ଦ ଖେଳ ପାଇଁ ଖେଳ ପାଇଁ ବନ୍ଦ କରିଦିଅ ଏବଂ ଲୋକ କେମିତି ଆସିବେ ସେ 11ଟାରେ କେତେ ଟ୍ରିପ୍ ହେଇଯାଏ ଏକ ନମ୍ବର 2 ନମ୍ବର ଚାଲିଛି ଗାଡି ଆଉ ଜୟ ଶ୍ରୀରାମ जल्दी जा गाड़ी नहीं किसी बड़ घाटी जय श्रीराम ये बड़ा एक्सपर्ट पहाड़ चढ़े चढ़े अरे ना ना एबे पे रख एबे पे रख फोन करले फिर ताकू से हमको आसी देबे जल्दी पळि आछला अब नंबरटा लिखि के रख तांको पुन कार्डटा दबु ये जोन तोड़ी का सुन हमर पूरा ब्लड प्लेट भाई केते जल्दी पडुची 2 मास रे हाँ बा जय श्री राम गड़ी जा गाड़ी किसी नहीं बढ़िया गाड़ी किसी नहीं हेलो भाई नमस्ते भल था समस्ते ये काकू हम जो प्लेस को आसन कौन केमती अपन मतामत रहे नहीं ये जगह भलो आओ लोक अभी बहुत हमर डेवलप चली जी डेवलप
କାମ ଚାଲିଛି କିନ୍ତୁ ଆଉ ଟିକେ ପ୍ରଶାସନ ଆଉ ଟିକେ ଏଠିକି ଲକ୍ଷ୍ୟ ଦେଲେ ଭଲ ହୁଅନ୍ତା। ମୁଁ ଫତେଗଡ଼ ରାମ ମନ୍ଦିର ଦେଖେଇବାକୁ ଯାଉଛି। ଇଏ ହେଲା ପାହାଡ଼ ଉପରର ଭିଉ। ବାକି ଆମେ ଆସିଛୁ ପାହାଡ଼ ଉପରକୁ ଗାଡ଼ି ଯୋଗେ ଆସିଲି, ଚାଲିକି ଆସିବା ତ ସମ୍ଭବ ନୁହେଁ। ଇଏ ତାର ପାହାଡ଼ ଉପରର ଭିଉ। ବହୁତ ଲୋକ, ବାକି ଡେଭଲପମେଣ୍ଟ ଯେଉଁ ଅନୁସାରେ ହେବା କଥା ହେଇନି, କାମ ଚାଲିଛି। ବଢ଼ିଆ ପ୍ଲେସ୍, ଆସନ୍ତୁ ବୁଲିକି ଯାଆନ୍ତୁ, ମଜା ଆସିଯିବ। ଦେଖନ୍ତୁ ହଜାର ହଜାର ସଂଖ୍ୟାର ଗାଡ଼ି। ଦେଖନ୍ତୁ ମୁଁ ଆପଣ ଦେଖେଇ ଦେଉଛି। ଅଧିକ ସଂଖ୍ୟାର ଗାଡ଼ି। ଇଏ ଆମ ଟିମ୍ ସବୁ।